ସରକାର ଗ୍ରାମାଞ୍ଚଳରେ ରାସ୍ତାଘାଟର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସରକାରୀ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ କେତେକ କ୍ଷେତ୍ରରେ ସରକାରୀ ଯୋଜନାର ସୁଫଳ ପାଇବାରୁ ଜନସାଧାରଣ ବଞ୍ଚିତ ହେଉଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ଚିତଳ ଗ୍ରାମ ବ୍ରାହ୍ମଣ ସାହିର ମାଳିକ ସାହି ରାସ୍ତା। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମିବା ସହିତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡୁଛି। ଚିତଳ ମାର୍କେଟ କମ୍ପ୍ଲେକ୍ସ ଠାରୁ କେନାଲ ବନ୍ଧକୁ ସଂଯୋଗ ହେଉଥିବା ଏହି ରାସ୍ତାର କିଛି ଅଂଶ ନିର୍ମାଣ ହୋଇଥିବା ବେଳେ ଆଉ କିଛି ଅଂଶ ନିର୍ମାଣ ନ ହେବା ଓ ଆବଶ୍ୟକୀୟ ଜଳ ନିଷ୍କାସନ ବ୍ୟବସ୍ଥା ନ କରାଯିବାରୁ ଏହାର ଗମନାଗମନ ଅନୁପଯୋଗ ହେଉଛି। ଏହି ରାସ୍ତା ଦେଇ ବିଦ୍ୟାଳୟ, ମହାବିଦ୍ୟାଳୟ ସହିତ ଶହ ଶହ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଯାତାୟାତ କରିଥାନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି କରାଯାଇଛି। ସେଇ କଥା ତ ମୁଁ ଭାବୁଛି କି କାହାକୁ କହିଲେ ଆମର ଏଇ ଯୋଉ ଦୁର୍ଦ୍ଦିନ ଅବସ୍ଥା ହଟିବ। ରାସ୍ତା ନେଇ ବହୁତ ଥର ମୁଁ ଆମ ସରପଞ୍ଚକୁ ବି କହିଛି। ଆମ ଯୋଉ ସରପଞ୍ଚ ଅଛନ୍ତି, ସେ ବି କହିଥିଲେ, ହଁ ତୁମର ଗୋଟେ ଡ୍ରେନ୍ ହବ ଆଉ ଡ୍ରେନ୍ କରାଯିବ, ଆଉ ସେ ବିଷୟରେ ମୋତେ କହିଥିଲେ। କିନ୍ତୁ ଏଭଳିଆ ଅବସ୍ଥାରେ ଆମେ ରହିଛୁ ଆଉ କଷ୍ଟରେ ଯାଉଛୁ, ସେ ତିନ୍ତି ବୁଡ଼ିକିରି ଯାଉଛୁ, ଗୋଡ଼ ପାଣି ଖାଇଯାଉଛି, ଘା ହେଇଯାଉଛି। ଏଥିପାଇଁ ବି କୌଣସି ପଦକ୍ଷେପ ନାହିଁ।